ବିଶ୍ୱାସର ବିଜୟ, ଚମତ୍କାର ମୁକ୍ତିର ଆନନ୍ଦ, ସଫଳ ଉଦ୍ଧାର ଅଭିଯାନ, 41 ଶ୍ରମିକଙ୍କୁ ନୂଆ ଜୀବନ, ସିଲ୍କିଆରା ଟନେଲରୁ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର। ପ୍ରାର୍ଥନା ଶୁଣିଲେ ବାବା ବୌକନାକ, ଶେଷରେ ଜିତିଲା ଜୀବନ। ସାମ୍ନାକୁ ଆସିଛି ଦୀର୍ଘ 17 ଦିନ ସଂଘର୍ଷର ପରିଣାମ। ଉତ୍ତରାଖଣ୍ଡ ସିଲ୍କିଆରା ଟନେଲ ଭିତରୁ 7 ରାଜ୍ୟର 41 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅପରେସନ ଜିନ୍ଦଗି ଗତ 12 ତାରିଖରୁ ଉତ୍ତରକାଶୀ ଜିଲ୍ଲାରେ ଟନେଲ ଦୁର୍ଘଟଣାରେ ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକଙ୍କୁ ଉଦ୍ଧାର ପରେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। 800 mm ହରାଇଜଣ୍ଟାଲ ପାଇପ୍ ମାଧ୍ୟମରେ ଜଣେ ପରେ ଜଣେ ଶ୍ରମିକଙ୍କୁ ସତର୍କତାର ସହ ବାହାରକୁ ଆଣିବାରେ ସଫଳ ହୋଇଛନ୍ତି ଉଦ୍ଧାରକାରୀ ଟିମ୍। ବାୟୁସେନା ବିମାନ ଜରିଆରେ ଚିନ୍ନାଲିଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ 41 ଅମ୍ଳଜାନଯୁକ୍ତ ବେଡ୍ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଶ୍ରମିକଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। कल मोदी जी ने भारत की जनता से अपील की थी कि 135 करोड़ जनता 41 लोगों के लिए, हमारे नागरिकों के लिए भगवान से दुआ करो, और भगवान ने वो लोगों की दुआ कबूल कर लिया और सफलता के। ଭୁଶୁଣି ପଡ଼ିଥିବା ଟନେଲ ତଳେ ଦୀର୍ଘ 17 ଦିନ ହେବ ଶ୍ରମିକମାନେ ଫସି ରହିଥିବାରୁ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଉଦ୍ଧାର କାର୍ଯ୍ୟ ସମୟରେ 3 ଥର ହାଇ ପାୱାର ଅଗର ମେସିନ୍ ଭାଙ୍ଗିଥିଲା। ଶେଷରେ ଆଜି ସକାଳେ ହିଁ 57 m ମାନୁଆଲ ଡ୍ରିଲିଂ ସଫଳ ହୋଇଥିଲା। ଫସି ରହିବାର 10 ଦିନ ପରେ 22 ତାରିଖରେ ଶ୍ରମିକଙ୍କ ପାଖକୁ ପହଞ୍ଚାଯାଇଥିଲା 6 ଇଞ୍ଚ ବ୍ୟାସ ବିଶିଷ୍ଟ ପାଇପ୍, ଯେଉଁଥିରେ ଏଣ୍ଡୋସ୍କୋପି କ୍ୟାମେରା ଲାଗିଥିଲା। ଏହି ପାଇପ୍ ମାଧ୍ୟମରେ ଶ୍ରମିକଙ୍କ ପାଖକୁ ଖାଦ୍ୟ ମଧ୍ୟ ପଠାଯାଉଥିଲା। ବାରମ୍ବାର ଅଗର ମେସିନ୍ ସୁଡ଼ଙ୍ଗ ଭିତରେ ଭାଙ୍ଗିଯିବା ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ 19 ଏଜେନ୍ସି ଏକ ପ୍ରକାର ନିରାଶ ହୋଇପଡ଼ିଥିଲେ। ଟନେଲର 3 ପାଖରୁ ଡ୍ରିଲ୍ କରି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ହୋଇଥିଲା। ଯେଉଁଠି ଶ୍ରମିକମାନେ ଫସି ରହିଥିଲେ ତାର ବାମ, ଡାହାଣ ଏବଂ ଉପରପଟୁ ଡ୍ରିଲିଂ କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ DRDOର ରୋବୋଟିକ୍ ଟିମ୍, ଇଣ୍ଟରନ୍ୟାସନାଲ ଟନେଲ ଏକ୍ସପର୍ଟ ଟିମ୍ ସହ NDRF, SDRF, ITBP, BRO ଯବାନ ସାମିଲ ହୋଇଥିଲେ। ସୌଭାଗ୍ୟବଶତଃ ରେଡ୍ ମାଇନର୍ସର ଉଦ୍ଧାରକାରୀ ଟିମ୍କୁ ମିଳିଥିଲା ସଫଳତା। ଟିମ୍ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉଦ୍ଧାରକାରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ସମସ୍ତ ଏଜେନ୍ସି ସହ ମିଶି କାର୍ଯ୍ୟ କରୁଥିଲେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଟିମ୍। ଲଗାତାର ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ବୁଝୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ବହୁତ ମୁସ୍କିଲ ତା ଫିର ବି ଇତନେ ଆଦମିଓ କି ଜାନ ତୋ ବଚା ନି ହୈ। सर 100% सब लोग काम किया, गवर्नमेंट के तरफ से, पुलिस डिपार्टमेंट, DM तरफ से, सब लोग काम किया। टनेल भितर 5 जन ओडिया श्रमिकों को सफलतार सह उद्धार कर जायथिबारु परिवार लोके आश्वस्त होइछंती। मयूरभंज जिलार धीरेन नायक, विश्वेश्वर नायक, राजू नायक, भद्रक जिलार तपन मंडल एवं नवरंगपुर जिलार भगवान भत्रांको परिवार रे खुशीर लहरी खिलिछि। मुश्किल तो है सर, लेकिन इस समय पे मुश्किल नहीं था। बिल्कुल बिल्कुल सर, ये तो आप भी देख सकते हैं कितना रंग लाई है और कितना फीका है। लोहा सरिया जो भी आया सब कटा है और सब निकला है, सब कुछ सक्सेसफुल हो गया सर। भारत सरकार की सभी जो पब्लिक सेक्टर एजेंसीज हैं वो भी बहुत बड़ा महत्वपूर्ण रोल इसमें उन्होंने अदा किया है सर। जैसे NHIDCL तो रोड मिनिस्ट्री की ही ऑर्गेनाइजेशन है सर। सतलज जल विद्युत निगम लिमिटेड सर पावर मिनिस्ट्री के अंदर ऑर्गेनाइजेशन है। RVNL रेल विकास निगम लिमिटेड, ONGC टेरी हाइड्रो डेवलपमेंट कॉर्पोरेशन लिमिटेड, ये भी पावर मिनिस्ट्री के अंतर्गत आती है। जिनको जो जो जिम्मेवारी दी गई इसमें अपने बेस्ट रिसोर्सेज, बेस्ट इक्विपमेंट, बेस्ट ह्यूमन रिसोर्सेज हो या कुछ भी स्किल हो, देश के किसी कोने में भी हो, उसको इन्होंने एक द्रुत गति से लाने का जो काम किया है, प्रयास किया है, और इसके लिए सर होम मिनिस्ट्री का भी बड़ा सहयोग। 12 नवम्बर रविवार भोर प्राय 5:30 ସମୟରେ ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ବ୍ରହ୍ମଖାଲ ଯମୁନୋତ୍ରୀ ଜାତୀୟ ରାଜପଥରେ ନିର୍ମାଣାଧୀନ ଟନେଲ ଆଂଶିକ ଭୁଶୁଡ଼ି ପଡ଼ିଥିଲା। ଏଥିରେ କାମ କରୁଥିବା 41 ଜଣ କର୍ମଚାରୀ ଫସି ରହିଥିଲେ। ଚାରଧାମ ରୋଡ୍ ପ୍ରକଳ୍ପ ଅଧୀନରେ ଏହି ନିର୍ମାଣ ଚାଲିଥିଲା। ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଥିଲା ଅପରେସନ ଜିନ୍ଦଗି, ଯାହା ଶେଷରେ ସଫଳ ହୋଇଛି। ଉଦ୍ଧାରକାରୀ ଟିମ୍କୁ ଧନ୍ୟବାଦ ଦେଉଛନ୍ତି ଦେଶବାସୀ। ଉତ୍ତରକାଶୀରୁ ମନୋଜ ମହାନ୍ତିଙ୍କ ରିପୋର୍ଟ,
अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।